ହାଇ ଗାଇସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଫ୍ୟାକ୍ଟକୁ। ଆଜି ଆମେ ଭିଡ଼ିଓରେ କିଛି ମଜାଦାର ଫ୍ୟାକ୍ଟ ଜାଣିବା, ଯାହା ଆପଣଙ୍କୁ ବହୁତ ମଜା ଲାଗିବ ଏବଂ ଆପଣ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ବନି ରହିବେ। ଆଜି ଆମେ ଭିଡ଼ିଓରେ ସାପମାନଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ବିଭିନ୍ନ କିସମର ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ସାପ ଦେଖିଥିବେ। କେତେକ ବିଷଧର ସାପ ଏବଂ କେତେକ ବିଷହୀନ ସାପ ମଧ୍ୟ ଦେଖିଥିବେ। ସାପ କାମୁଡ଼ିବା ପରେ ଲୋକମାନେ କିପରି ଯନ୍ତ୍ରଣା ଅନୁଭବ କରିଥାନ୍ତି, ତାହା ମଧ୍ୟ ଆପଣମାନେ ଜାଣିଥିବେ। ପ୍ରଥମ ଫ୍ୟାକ୍ଟରେ ଆମେ ସାପମାନଙ୍କର ଖାଦ୍ୟ ଗ୍ରହଣ ବିଷୟରେ ଆଲୋଚନା କରିବା। ସାପମାନେ ସାଧାରଣତଃ ମାଂସାଶୀ ହୋଇଥାନ୍ତି, ଏହା ତ ଆପଣମାନେ ନିଶ୍ଚିତ ଜାଣିଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ସାପ ତା'ର ନିଜର ଶିକାରକୁ କାମୁଡ଼ି ଖଣ୍ଡ ଖଣ୍ଡ କରି ଖାଇପାରେ ନାହିଁ ଏବଂ ତାହାକୁ ସମ୍ପୂର୍ଣ୍ଣ ରୂପେ ଗିଳି କରି ଖାଇଥାଏ? ଏବେ ଆପଣମାନେ ଭାବୁଥିବେ ଯେ ସାପର ମୁଣ୍ଡ ଏତେ ଛୋଟ ହେଲେ ବି ସେ କିପରି ବଡ଼ ବଡ଼ ଶିକାର କରିଥାଏ ଏବଂ ଖାଇଥାଏ? ଏହା ତାହାର ପ୍ରସାରଣଶୀଳ ହନୁହାଡ଼ ହେତୁ ହୋଇଥାଏ। ଦ୍ୱିତୀୟ ଫ୍ୟାକ୍ଟକୁ ଆମେ ଯିବା। ଆପଣମାନେ ଦେଖିଥିବେ ଯେ ସାପମାନଙ୍କର ଆଖିପତା ନଥାଏ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି, ସାପର ଆଖିପତା ନାହିଁ। ଆପଣମାନଙ୍କ ମନରେ ଆଉ ଏକ ନିଶ୍ଚିତ ପ୍ରଶ୍ନ ଆସୁଥିବ ଯେ ସାପମାନେ ବାରମ୍ବାର ଜିଭଟିକୁ କାଢ଼ିଥାନ୍ତି କାହିଁକି? ଏହା ସେମାନେ କେଉଁ କାରଣ ଯୋଗୁଁ କରିଥାନ୍ତି ଏବଂ ଏହାର ଦ୍ୱାରା ସେମାନଙ୍କୁ କ'ଣ ଫାଇଦା ହୋଇଥାଏ? ସାପମାନେ ବାରମ୍ବାର ଜିଭ କାଢ଼ିଥାନ୍ତି କାହିଁକି ନା ସେମାନେ ଖାଦ୍ୟ ଶୁଙ୍ଘିବାରେ ତାଙ୍କୁ ଜିଭ ସାହାଯ୍ୟ କରିଥାଏ। ତୃତୀୟରେ ମାନଙ୍କ ମନରେ ନିଶ୍ଚିନ୍ତ ଏକ ପ୍ରଶ୍ନ ଆସୁଥିବ ଯେ ସାପମାନେ ଶୁଣନ୍ତି କିପରି? ସାପମାନଙ୍କର ତ କାନ ନାହିଁ। ଆପଣମାନେ ତ ନିଶ୍ଚିନ୍ତ ଦେଖିଥିବେ ଯେ ସାପମାନଙ୍କର କାନ ନଥାଏ, କିନ୍ତୁ ସେମାନେ ଶୁଣୁଛନ୍ତି କିପରି? ଏହା କେଉଁ କାରଣ ଯୋଗୁଁ ହେଉଛି? ହଁ ଆଜ୍ଞା, ସାପମାନଙ୍କର ଅନ୍ୟ ଜୀବ ଏବଂ ପଶୁପକ୍ଷୀମାନଙ୍କ ଭଳି କାନ ବାହାର ପଟେ ନଥାଏ, କିନ୍ତୁ ସେମାନଙ୍କର ଶରୀର ଭିତରେ ଦୁଇଟି କାନ ରହିଥାଏ। ହଁ ଆଜ୍ଞା, ଏମାନଙ୍କର ଆଭ୍ୟନ୍ତରୀଣ କାନ ରହିଥାଏ, ଯାହାଦ୍ୱାରା ସେମାନେ ସମସ୍ତ ଶବ୍ଦକୁ ଶୁଣି ଏବଂ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ଏହାଦ୍ୱାରା ସେମାନେ ନିଜର ରକ୍ଷା ମଧ୍ୟ କରିଥାନ୍ତି। ଏବେ ଆମେ ଯିବା ଚତୁର୍ଥ ଫ୍ୟାକ୍ଟକୁ। ଗହଳିରେ ଏବଂ ବିଭିନ୍ନ ମେଳାରେ ସାପ ଖେଳାର ବିନ୍ ଦ୍ୱାରା ସାପ ନାଚୁଥିବାର ଆପଣମାନେ ନିଶ୍ଚିତ ଦେଖିଥିବେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ସାପ ନାଚେ କାହିଁକି? ଆପଣମାନେ କେତେକ ଭାବୁଥିବେ ଯେ ସାପ ବିନ୍ ଦ୍ୱାରା ହିଁ ନାଚିଥାଏ, ବିନ୍ର ସାଉଣ୍ଡ ଶୁଣି ସାପମାନେ ନାଚିଥାନ୍ତି। କିନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଯେ ସାପମାନେ ବିନ୍ର ଶବ୍ଦ ଶୁଣି ନାଚିନଥାନ୍ତି ଏବଂ ସାପମାନେ ସାପ ଖେଳାର ଶରୀରର ଗତିକୁ ଦେଖି ନିଜର ଗତିରେ ପରିବର୍ତ୍ତନ କରିଥାନ୍ତି ଏବଂ ମୁଭମେଣ୍ଟ କରିଥାନ୍ତି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ, ଭଲସେ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରି କରିକି ଯିବେ।